ଏମିତି ମାରୁଛୁ କାହିଁକି? ଯାହା ପାଇଁ ତୁ ଏ ଘରର ବୋହୂ ହେଇଛୁ, ଯାହା ପାଇଁ ତୁ ଗୋଟାଏ କୋଟିପତ୍ର ଚୁରି ହେଇପାରିଛୁ, ତାକୁ ପୁଣି କୁଣ୍ଡେଇ କୁଣ୍ଡେଇ ମାରୁଛୁ କାହିଁକି? ତମେ ମୋ ବାପା ପଢିଲା ଝିଅ ହେଇ ବାହାରେ ଯାଇ ଅବନା ଟକା ସହିତ ପ୍ରେମ କରିବ, ତାକୁ ମୁଁ ଛାଡ଼ିଦେବି, ମାରିଦେବି ଏଟାକୁ। ସେଇଟା କଣ ଏତେ ବଡ଼ ଭୁଲ ହେଇଗଲା? ତାକୁ ମାରିଦେବାକୁ ଚେଷ୍ଟା କରୁଛୁ? ରହିବେ, ମୁଁ କିଛି କହିବିନି। ମୋ ପସନ୍ଦ କରେନି, ମୋ ପାଇଁ ମୋ ମା ଅଛନ୍ତି, ମୋ ବାବୁ ଅଛନ୍ତି, ସେମାନେ ଦିନ ରାତି ମୋ କଥା ବୁଝୁଛନ୍ତି। ମୋ ପରେ ସૌଖୀ ଅଛି, ମୋ ମା ପରେ ମରି ଯାଇଛି, ସେମାନେ ମତେ ମାରିବେନି ତ? କିଏ ମତେ ମାରିବ? କିଏ? ଏ ଆରତୀ, ସେ ମା ପାଇଁ କେମିତି ବିକଳ ହଉଛି ରେ ମା? ତା ମୁହଁକୁ ଥରେ ଦେଖ, ତା ମୁହଁ ଚାହୁଁଛି ମାର ସ୍ନେହ, ତା ଲୁହ ଚାହୁଁଛି ମାର ପଣତ, ତା ଦେହ ଚାହୁଁଛି ମାର ଫଳ। ତୁ ମା ଏ କଥା ବୁଝିପାରୁନୁ କେମିତି?